ଅବାଧ ନିରପେକ୍ଷ ଏବଂ ଭୟମୁକ୍ତ ନିର୍ବାଚନ ପାଇଁକି ସାଧାରଣ ଜନତାଙ୍କର ଯେତିକି ଦାୟିତ୍ୱ ବନୁଛି ସବୁ ରାଜନୈତିକ ଦଳର ମଧ୍ୟ ସେତିକି ଦାୟିତ୍ୱ ବନୁଛି ଏବଂ ଇଲେକ୍ସନ୍ କମିଶନ ସିଇଓଙ୍କ ମାଧ୍ୟମରେ ବି ତାଙ୍କର ବରାବର ତଦାରଖ କରିବାର ଆବଶ୍ୟକତା ରହିଛି। ଓଡ଼ିଶାରେ ଦୀର୍ଘ ସମୟ ବିଜୁ ଜନତା ଦଳ ସରକାରରେ ରହିବା ହେତୁ ତାଙ୍କର ଅହଂକାର ଏବଂ ତାଙ୍କର କ୍ଷମତାକୁ ଅପବ୍ୟବହାର କରିବାର ସୀମା ଏତେ ଦୂର ଟପି ଯାଇଛି ଯେ ବାରମ୍ବାର କହିବା ସତ୍ତ୍ୱେ ବି ସେ ସମାନ ଭାବରେ ସେ ସରକାରୀ କଳକୁ ଅପବ୍ୟବହାର କରିବା କଥା ହଉ ବା କ୍ଷମତାର ଦବଦବା ଦେଖେଇକିରି ବିରୋଧୀଙ୍କୁ ଚାପଗ୍ରସ୍ତ କରିବା ହଉ ଜୋର ଜବରଦସ୍ତି ଭୋଟ କରିବା କଥା ହଉ ଏସବୁ କାମରେ ଶାସକ ଦଳ ନିଯୁକ୍ତ ଅଛି। ଆମେ ଆଜି ଯେଉଁ ଦୁଇ ତିନୋଟି ବିଷୟ ଧରିକି ଇଲେକ୍ସନ୍ କମିଶନଙ୍କ ପାଖକୁ ଆସିଥିଲୁ ସେଥିରେ ସର୍ବପ୍ରଥମେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ମଧ୍ୟ ରାଜ୍ୟ ସରକାର ମହିଳା SHG ଗ୍ରୁପ୍ର ଲିଡର୍ମାନଙ୍କୁ ଏକ୍ସପୋଜର ଭିଜିଟ୍ରେ ବିଦେଶ ଯାତ୍ରା କରାଇବାର ବ୍ୟବସ୍ଥା କରାଇଛନ୍ତି ଯେଉଁଟାକି ସ୍ପଷ୍ଟ ଭାବରେ ସିଧାସଳଖ MCC ଉଲ୍ଲଂଘନ ମଡ଼େଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ। ଆମ ପାଖରେ ଯେଉଁ ଫଟୋ ଅଛି ସେଥିରେ ସ୍ପଷ୍ଟ ଭାବରେ ଏବଂ ଯେଉଁ ତଥ୍ୟ ରହିଛି ସ୍ପଷ୍ଟ ଭାବରେ ମହିଳା SHGର ନେତ୍ରୀମାନେ ଗତ 23 ତାରିଖରେ ମାର୍ଚ୍ଚ ମାସ 23 ତାରିଖରେ ଦୁବାଇରେ ଯାଇକିରି ଏକ୍ସପୋଜର ଭିଜିଟ୍ ସରକାରୀ ତହବିଲରୁ ଖର୍ଚ୍ଚ କରିକିରି ତାଙ୍କୁ ନେଇକି ବୁଲେଇବା ଇଏ ବିଜୁ ଜନତା ଦଳ ତାଙ୍କୁ ତାଙ୍କ କର୍ମୀ ଭାବରେ ତାଙ୍କୁ ପ୍ରଲୋଭନ ଦେଇକିରି ନିର୍ବାଚନ ସମୟରେ ବିଜୁ ଜନତା ଦଳ ପାଇଁ କାମ କରାଇବା ପାଇଁକି ଗୋଟେ ପ୍ରଲୋଭନ କହିଲେ ଅତ୍ୟୁକ୍ତି ହେବ ନାହିଁ, ବ୍ରାଇବେରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏହି କାମରେ ତାଙ୍କୁ ଲଗେଇଛି। ତେଣୁ ତା ବିରୁଦ୍ଧରେ ବିଭାଗୀୟ ଅଧିକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦ୍ୱିତୀୟରେ ପ୍ରତ୍ୟେକ ନିର୍ବାଚନ ଭଳି ଏଥର ମଧ୍ୟ ବିଜୁ ଜନତା ଦଳ ବଳର ଅପବ୍ୟବହାର କରିବା ଆରମ୍ଭ କଲାଣି। ମୁଁ ମନେ ପକାଇ ଦିଏ ଯେ ଗତ ନିର୍ବାଚନରେ ଓଡ଼ିଶାରେ 18 ରାଜନୈତିକ ହତ୍ୟା ହୋଇଥିଲା, ତେଣୁ ହତ୍ୟା ହିଂସା ମାରପିଟର ଗଣତନ୍ତ୍ରରେ କୌଣସି ସ୍ଥାନ ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ରଖିବା ପାଇଁକି ବଡ଼ ବଡ଼ କଥା କହିକି ମହାପୁରୁଷ ହେବା ପାଇଁକି ଚେଷ୍ଟା କରୁଛନ୍ତି, ତାଙ୍କ ନିଜ ଦଳର ଲୋକମାନେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ବିଭିନ୍ନ ଜାଗାରେ ମାରପିଟ କରିବା ଆରମ୍ଭ କରିଛନ୍ତି। ଉଦାହରଣ ସ୍ୱରୂପ କେଉଁଝରର ବଡ଼ବିଲ୍ଠାରେ ଆମ କର୍ମୀ କିଶନ ସିଂ ଉପରେ ମରଣାନ୍ତକ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ବିଜୁ ଜନତା ଦଳର ଈଶ୍ୱର ନାଇଡ଼ୁ, ବିଜୟ ସାହୁ ଏବଂ ଆଉ 2 ଜଣ ଯେଉଁମାନଙ୍କ ନାଁରେ FIR ହୋଇଛି। FIR ପରେ ଏମାନଙ୍କୁ ରଖାଯାଇଥିଲା। ପୋଲିସ ପ୍ରଶାସନ ବିଜୁ ଜନତା ଦଳର କର୍ମୀମାନଙ୍କର ମଧୁଚନ୍ଦ୍ରିକା, ଗୁଣ୍ଡାମାନଙ୍କର ମଧୁଚନ୍ଦ୍ରିକା ଚାଲିଛି। ଏଭଳି ପରିସ୍ଥିତିରେ ଅବାଧ ଆଉ ଭୟମୁକ୍ତ ନିର୍ବାଚନ ହେଲା ଭଳି ଆମକୁ ଲାଗୁନାହିଁ। ତୃତୀୟ ବିଷୟ ଯେଉଁ ଆମେ ଲମ୍ବା ସମୟ ହେବ କହିଆସିଛୁ ଯେ ସରକାରୀ କଳର ଅପବ୍ୟବହାର ନ ହେଉ, ଯେଉଁମାନେ ଯେଉଁ ସରକାରୀ ଅଧିକାରୀମାନେ ବିଜୁ ଜନତା ଦଳ ପାଇଁକି ବିଭିନ୍ନ ସମୟରେ କାମ କରିଛନ୍ତି, ଗଞ୍ଜାମ ଜିଲ୍ଲାର ଅନେକ ଅଧିକାରୀ ଅଛନ୍ତି, କଟକ ଜିଲ୍ଲାର ତହସିଲଦାର ମଧୁସୂଦନ ନାୟକ, ମାର୍କେଟିଂ ଟାଙ୍ଗୀ ବ୍ଲକ ମାର୍କେଟିଂ କମିଟିର ଅର୍ଗାନାଇଜେସନ ସେକ୍ରେଟାରୀ ତୁଷାର ରଞ୍ଜନ ସେଠୀ, OS ଅଣ୍ଡର ସେକ୍ରେଟାରୀ ଯିଏ RDCରେ ଅଛନ୍ତି 7 ବର୍ଷରୁ ଉର୍ଦ୍ଧ କଟକରେ, ସ୍ନେହରତ୍ନ ମହାନ୍ତି, ଆଠଗଡ଼ର ସବ୍ କଲେକ୍ଟର ପ୍ରଶାନ୍ତ ରାୟ, ଜଗତସିଂହପୁରର ଡେପୁଟି କଲେକ୍ଟର ପ୍ରକାଶ ରାଉଳ, ଏମିତି କଟକ ଜିଲ୍ଲାର କିଛି ଚାନ୍ଦବାଲି ବ୍ଲକର ସୁନ୍ଦରପୁର ତେନ୍ତୁଲିଡିହି PEO ରାଜେନ୍ଦ୍ର ପ୍ରସାଦ ଦାସ, ଚାନ୍ଦବାଲିର PEO ଭାଟପଡ଼ା ନିରଞ୍ଜନ ଶଙ୍ଖୁଆ, ଖଣ୍ଡାଳ ପୋଖରୀ PEO ରାଜକିଶୋର ଦାସ, ଚାନ୍ଦବାଲି ବ୍ଲକର ଆଉ ଜଣେ JE ପ୍ରଭାତ ବେହେରା, ବିଶ୍ୱଜିତ ଦାସ, ଗୋବିନ୍ଦ ସାମଲ, ଜଡ଼ୁ ଟୁଡ଼ୁ,
ଅମିୟ କୁମାର ପଲେଇ, ବ୍ଲକ ଲେବଲ ଫେଡେରେସନର ପ୍ରେସିଡେଣ୍ଟ ମାନସୀ ପାଢ଼ୀ, ବ୍ଲକ ପ୍ରୋଗ୍ରାମ ଅଫିସର ମହିଳା ମଣ୍ଡଳ ଏବଂ ମିଶନ ଶକ୍ତିର ଚାନ୍ଦବାଲି ବ୍ଲକର ଷ୍ଟାଲିନ ନାୟକ, ତୋଟାପଡ଼ା ପିଇଓ ଇଏ ବବ୍ରୁବାହନ ମଲ୍ଲିକ, କରଞ୍ଜମାଳ ପିଇଓ ଇଏ ବି ଚାନ୍ଦବାଲି ବ୍ଲକର ପିୟୁଷ କାନ୍ତି ଦାସ, ଭାଟପଡ଼ା ପିଇଓ ସର୍ବେଶ୍ରୀ ପଟ୍ଟନାୟକ, ଜଳେଶ୍ୱରପୁରର ମୋଟର ପିଇଓ କମଳାକାନ୍ତ କର ଏବଂ ବ୍ରଜପୁର ଗୋପୀନାଥପୁରର ପିଓ ଧୀରେନ୍ଦ୍ର ନାୟକ ଭଳି କିଛି ପିଇଓ ସରକାରୀ ଅଧିକାରୀମାନେ ତିନି ବର୍ଷରୁ ଉର୍ଦ୍ଧ୍ୱ ତାଙ୍କ ଜାଗାରେ ରହିଲେଣି। ଏମାନଙ୍କ ବିରୁଦ୍ଧରେ ଆଗରୁ ବିଜୁ ଜନତା ଦଳ ଲାଗି କାମ କରିବାର ନଜିର ମଧ୍ୟ ରହିଛି, ବିଭିନ୍ନ ଜାଗାରେ ତାଙ୍କ ନାଁରେ ଅଭିଯୋଗ ମଧ୍ୟ କରାହୋଇଛି। ତେଣୁ ଆମେ ଏଇ ଲିଷ୍ଟ ଆଜି ଦେଇଛୁ ଇଲେକ୍ସନ କମିଶନକୁ, ତୁରନ୍ତ ତାଙ୍କର ତାଙ୍କ ନିଜ ସ୍ଥାନରୁ ବଦଳି କରାଯାଉ। ଯଦି ଗାଇଡ଼ଲାଇନ ଅନୁସାରେ ସେମାନେ ଜିଲ୍ଲା ବାହାରକୁ ଯାଇପାରିବେନି ତାହେଲେ ତାଙ୍କୁ ଜିଲ୍ଲା ଭିତରେ ଅନ୍ୟ ବ୍ଲକରେ ଦିଆଯାଉ, କିନ୍ତୁ ତାଙ୍କ ପୋଜିସନରୁ ତାଙ୍କୁ ବଦଳି କରାଯାଉ। ଆଉ ବାକି ରହିଲା SHG କଥା ଆଉ କେନ୍ଦୁଝରରେ ମାରପିଟର କଥା, ୟା ଉପରେ ମଧ୍ୟ ଇଲେକ୍ସନ କମିଶନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।